ଗଣତନ୍ତ୍ରର ମହାପର୍ବ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯାଇଛି। ମତଦାତାମାନେ ମତଦାନ କରୁଛନ୍ତି। କାଲି ତୃତୀୟ ପର୍ଯ୍ୟାୟର ମତଦାନ ରହିଛି ଖୋର୍ଦ୍ଧା ଆଉ ଚିଲିକାରେ। ଏକି ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଜଟଣୀ ନିର୍ବାଚନ ମଣ୍ଡଳୀ ଓ ଜଟଣୀ ବ୍ଲକର ଏ ତରାବୁଇ ଗ୍ରାମରେ। ଏଠାରେ ପ୍ରଚାରର ମଙ୍ଗ ଧରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସେ ତାଙ୍କର କର୍ମୀମାନଙ୍କ ସହ ଜିଲ୍ଲା ପରିଷଦ ଓ ସରପଞ୍ଚ ସମିତିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସିଏ ସଳକ ସୁରେଶ ରାଉତରାୟଙ୍କ ପ୍ରତିଜ୍ଞା ନେବା। ଆଜ୍ଞା କ'ଣ କହିବେ, କେମିତି ପ୍ରଚାର ଚାଲିଛି, କଂଗ୍ରେସର ପ୍ରଚାର କେମିତି ଚାଲିଛି? କଂଗ୍ରେସ ପ୍ରଚାର ଖୋର୍ଦ୍ଧା ଜିଲ୍ଲାରେ ଭଲ ଚାଲିଛି, ଜଟଣୀ ବ୍ଲକ ଭୁବନେଶ୍ୱର ବ୍ଲକରେ ବଢ଼ିଆ ଚାଲିଛି। ଆଜି ଜଟଣୀ ବ୍ଲକର ତରାବୋଇର ପବିତ୍ର ମାଟିରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ମୁସଲମାନ ସେଲ, ଖ୍ରୀଷ୍ଟିଆନ ସେଲ, ସବୁ ଭାଇମାନେ ଏକାଠି ହେଇଛୁ। ଜାତୀୟ କଂଗ୍ରେସରେ ଯିଏ ପ୍ରାର୍ଥୀ ଠିଆ ହେଇଛନ୍ତି ସସ୍ମିତା ଗୁମାନ ସିଂ, ଜଣେ ଉଚ୍ଚ ଫ୍ୟାମିଲିର ଶିକ୍ଷିତ ମହିଳା, ଆଦର୍ଶ ପରିବାର, ଆଦର୍ଶ ଚରିତ୍ର ତାଙ୍କୁ ଆମେ ଦେଇଛୁ କିଛି ଲୋକଙ୍କୁ କାମ କରିବା ପାଇଁ। ଲୋକମାନେ ତାଙ୍କ ପଛରେ ଏତେ ବିପୁଳ ସଂଖ୍ୟାରେ ଓହ୍ଲାଇଛନ୍ତି, ଓ ଏ ଗୋଟେ ଲଗା ସସ୍ମିତା, ଆରେ ଭୋଟ ଦେବା କେଉଁଠି? ଦୁଇ ସରପଞ୍ଚ ଆମର ବେଗମ ଏଇ ଗଲାଥର ଥିଲେ, ତାଙ୍କ ସ୍ୱାମୀ ସେଙ୍କୁ ଆମେ ଅଞ୍ଚଳବାସୀ ଅଭିନନ୍ଦନ ଜଣାଉଛୁ। ପ୍ରଥମ ହେଉଛି ପିଇବା ପାଣି ପ୍ରତି ଘରକୁ ଦେଇଛନ୍ତି, ସେ ଇଲେକ୍ଟ୍ରିକ୍ ପ୍ରତି ଘରକୁ ଦେଇଛନ୍ତି, ରାସ୍ତା ପ୍ରତି ସାଇକି ଦେଇଛନ୍ତି, ଡାକ୍ତରଖାନା, ହସ୍ପିଟାଲ, ଇଏ ହାଇସ୍କୁଲ, ଆରଆଇ ଘର, ମାର୍କେଟ କମ୍ପ୍ଲେକ୍ସ, ଗୋଟେ କୋଚିଂ ସେଣ୍ଟର, କଲ୍ୟାଣ ମଣ୍ଡପ, ବହୁତ କାମ କରିଛନ୍ତି। ଅସମ୍ଭବ ପ୍ରକାର କାମ ସେ ଓଡ଼ିଶାର ବେଷ୍ଟ ସରପଞ୍ଚ ହିସାବରେ ବେଗୁଙ୍କୁ ଦିଆଯିବ। ତାଙ୍କ ସ୍ୱାମୀ ଯିଏ ସିଏ ଅଛନ୍ତି କ୍ୟାଣ୍ଡିଡେଟ୍, ତେଣୁକରି ତାଙ୍କର ଖୋଲା ଛତା, ଓ ବିୟୁଟିଫୁଲ ସିମ୍ବଲ, ବଢ଼ିଆ ସିମ୍ବଲ, ଆରେ କୋଉଠି ଭୋଟ ଦବ କୋଉଠି? ବିଧାୟକ ପ୍ରତିକ୍ରିୟା ହଉଥିଲେ ଜିଲ୍ଲା ଟିକେ ସୁମିତ, ଗୋଟେ କଥା ସୁରେଶ ସାହୁ ଟିକେ ପ୍ରତିକ୍ରିୟା ନିଅନ୍ତୁ, ଯେ ଯେତେବେଳେ ପୁରା ରାଜ୍ୟରେ ଚାଲିଛି ପଞ୍ଚାୟତ ନିର୍ବାଚନ ଚାଲିଛି, ଖାସ କରିକି ବାରମ୍ବାର ଅଭିଯୋଗ ଆସୁଛି ଯେ ଶାସକ ଦଳ ଗୁଣ୍ଡାଗିରି କରୁଛି, ଅନେକ ସମୟରେ ଅନେକ ସ୍ଥାନରୁ ଏ ଚିତ୍ର ଆସୁଛି, ତ ଟିକେ ପ୍ରତିକ୍ରିୟା ନିଅନ୍ତୁ ସୁର ରାଉତରାୟଙ୍କର, ଯେ ଶାସକ ଦଳ ଏଭଳି କାହିଁକି କରୁଛି? ଯଦି ସେମାନେ ଜିତୁଛନ୍ତି ବା ସେମାନେ ଭଲ ସ୍ଥିତିରେ ଅଛନ୍ତି ତ ବର୍ତ୍ତମାନ ସେମାନେ ରକ୍ତମୁଖା କାହିଁକି ହେଇଛନ୍ତି? ସେ ବହୁତ କାମ କରିଛନ୍ତି, ଯେଉଁଟାକି ଏତେ ଭଲ ପାଇବା ମୋତେ ସବୁ ଜାଗାରେ ମିଳେ। ମୁଁ ନିଜେ ବି କେବେ କଳ୍ପନା କରିନଥିଲି ଯେ ମୋତେ ଏତେ ଭଲ ପାଇବା ମିଳିବ। ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରିବି ମୋ ହଜବେଣ୍ଡଙ୍କ ସକାଶେ, ଯିଏକି ସେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଆଉ ମାନେ ମୋ ଗୁରୁଜନମାନେ ବି ଏତେ ଭଲ ପାଇବା ଦେଉଛନ୍ତି। ଆଉ ମୁଁ ତାର ଏଠିକି ଆସିଛି କାହାର ବି, ଯେମିତି ଆମର ସୁରଜ ସାର୍ ଯିଏକି MLA ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେ ମହୋଦୟ ସମସ୍ତଙ୍କର କାହାର ବ୍ରତ ଘର ହଉ ବାହାଘର ହଉ ଯେକୌଣସି ଜାଗାକୁ ହେଲେ ଯିଏ ବି ଇନଭାଇଟ୍ କରନ୍ତି ସେ ଯାଆନ୍ତି। ସେମିତି ମୋତେ ବି ଯଦି ବା ମୋର ଗୁରୁଜନମାନେ କି ମୋ ଭାଇ ଭଉଣୀମାନେ କୌଣସି ଅସୁବିଧା କି ସୁବିଧା ହଉ, ମୋତେ ଯଦି ଟିକେ ବି ସେଠି ସେ ମୋତେ ଡାକନ୍ତି, ମୁଁ ସେଇ ଜାଗାରେ ପହଞ୍ଚିବି। ଆଉ ସମସ୍ତଙ୍କର ସମସ୍ୟା ମୋର ସମସ୍ୟା, ଯେହେତୁ ମୁଁ ଗୋଟେ ନାରୀ, ନାରୀ ହିସାବରେ ଗୋଟେ ମାଆ ବି, ଆଉ ମାଆ ଜାଣିଛନ୍ତି ଯେଉଁ ସମସ୍ୟାର ସମାଧାନ ଗୋଟେ ମାଆ ହିଁ କହିପାରିବ, କେତେ ସମସ୍ୟା ଅଛି କେତେ ସମାଧାନ କରାଯାଇପାରିବ। କମଳକାନ୍ତ, ବିଧାୟକ ତ ପୁଣି ପ୍ରଚାର ମଇଦାନକୁ ପଳାଇଛନ୍ତି, ଶେଷରେ ଖାଲି ସରପଞ୍ଚ ଅଛନ୍ତି, ମାଇନୋରିଟି କମିଟିର ସରପଞ୍ଚ, ତାଙ୍କ ଖାଲି ଶେଷ ପ୍ରତିଜ୍ଞା ନେବା, କେମିତି ସମର୍ଥନ ମିଳୁଛି ବିଧାୟକ ସାମିଲ ହୋଇଛନ୍ତି? ମୁଁ ବହୁତ ଖୁସି ଅଛି, ଆମର ପ୍ରିୟ ନେତା ଆମ ସହ ଅଛନ୍ତି ସୁର ବାବୁ, ଏବଂ ମୁଁ ବିଶ୍ୱାସ କହୁଛି ଆମ ତରାବେଇ ପଞ୍ଚାୟତବାସୀମାନେ ଖୋଲା ଛତା ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରେଇବେ, ଏବଂ ଆମ ପଞ୍ଚାୟତକୁ ଗୋଟିଏ ଆଦର୍ଶ ପଞ୍ଚାୟତ ଭାବରେ ଗଠନ କରିବେ। ଆଉ ଗୋଟିଏ କଥା ମୁଁ କହୁଛି, ଆମ ପଞ୍ଚାୟତରେ କିଛି ଲୋକମାନେ ଜାତି ଧର୍ମକୁ ଗୋଟେ ହାୱା ଫେଲେଇଛନ୍ତି। ମୁଁ କହିବାକୁ ଚାହୁଁଛି ଆମ ଗାଁବାସୀମାନେ ଗ୍ରାମବାସୀମାନଙ୍କର ଭଲ ପାଇବା ସବୁବେଳେ ହେଉଛି, ସେମାନଙ୍କୁ ଆଶୀର୍ବାଦ ଦେଉଛି। ଏ ଇଲେକ୍ସନ୍ ସରିଯିବ, ଭୋଟ ସରିଯିବ, ଆମେ ଏଇ ପଞ୍ଚାୟତରେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇକି ରହିବୁ, ଯିଏ ବି ଏସବୁ କରୁଛନ୍ତି ସେ ହାୱାର। ପ୍ରତିକ୍ରିୟା ନିର୍ବାଚନ ମଇଦାନକୁ ଧରିଛନ୍ତି, ଆଉ ଜିଲ୍ଲା ପ୍ରଚାର ବିଧାୟକ ମଧ୍ୟ ମଙ୍ଗ ଧରିଛନ୍ତି ଆଉ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି।